ଆପଣ ଜାଣିଛନ୍ତି କି ବ୍ରହ୍ମାସ୍ତ୍ର ଫିଲ୍ମ ରିଲିଜ୍ ଡେଟ୍ କାହିଁକି ଘୁଞ୍ଚିଲା? ଯଦି ଜାଣିନାହାନ୍ତି ତେବେ ଶୀଘ୍ର ହେଲୋ ଆପ୍ଲିକେସନ୍ ଦ୍ୱାରା ପ୍ରତିଦିନର ଘଟଣା ସବୁ ଜାଣନ୍ତୁ। ଆପଣଙ୍କୁ ଖାଲି ହେଲୋ ଟ୍ରେଣ୍ଡସ୍ରେ ଯାଇକି କ୍ଲିକ୍ କରିବାକୁ ପଡ଼ିବ, ଆଉ ଯେତେ ବି ଟ୍ରେଣ୍ଡିଂ ନ୍ୟୁଜ୍ ଯେମିତିକି ସେୟାର ମାର୍କେଟ୍, ବଲିଉଡ୍ ଆଉ ଅନ୍ୟ ଆର୍ଟିକଲ୍ ସବୁ ପଢ଼ିପାରିବେ। ତେବେ ଆଉ ଡେରି ନକରି ଡାଉନଲୋଡ୍ କରନ୍ତୁ ହେଲୋ ଆପ୍ଲିକେସନ୍କୁ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଗେଣ୍ଡୁ କାଲି ରାତିରେ କଣ ବଡ ଭାବେ ମେଡିସିନ ଖାଇ ଦେଇଛୁ ନା କଣ? ଗୋଟେ ରାତିରେ ପୁରା ପିଲାରୁ ତଗଡ଼ା ମରଦଟି ହେଇଗଲୁ, ନିଶ୍ଚୟ ଉଠିଗଲେ। ହେଲେ ଏ ପାଗଲା ତୁ କଣ ଏମିତି ଭଲ ଭଲ ହଉଥିଲେ? ଭଲ ଚାଲା ଗପ ଗପୁ ତୁ। ଗେନ୍ଦୁ କିଏ? ତା ବାପା କିଏ ଜାଣିପାରିଲୁ? ଆଉ ଗାନ୍ଧୁ ଗାନ୍ଧୁ କଣ ଡାକୁଥିଲେ? ତା ନାଁ ପିଲା ଗେନ୍ଦୁ, ଗେନ୍ଦୁ ଗେନ୍ଦୁ ଫୁଲ। ତୁ ତାକୁ ଗାନ୍ଧୁ ଗାନ୍ଧୁ ଡାକି ତା ନାଁ ତାକୁ ପିଲା ଟେନ୍ଥ କରିଦେଲୁନି। ତମେ ଗାଣ୍ଡୁର ବାପା? ସରି ସରି ମୁଁ ସେ ପିଲାମାନେ ବାପା ମାଙ୍କ ପରି ହୁଅନ୍ତି ତ, ତୁମେ ପୁରା ଗାଣ୍ଡୁର କାର୍ବନ କପି। ଆଉ ମୁଁ ତୁମକୁ ଆଗରୁ ଦେଖିନଥିଲି ତ, ସେଥିପାଇଁ ଭୁଲିଗଲେ। ଆଉ ମୁଁ ନଟିଏ ଗାଣ୍ଡୁର ସାଙ୍ଗ, ଟେଷ୍ଟ ପେପର ନେବାକୁ ଆସିଥିଲି। ଓହୋ, ତୁ ତାହେଲେ ନଟିଆ? କିନ୍ତୁ ତ ସବୁବେଳେ ତୋ କଥା ଫୋନରେ କହେ। ହଉ ହଉ, ଆତେ ଆତେ ବିତୁଲକୁ ଆତେ, ଭଲ ବେଲାଲେ ଆଇଛୁ ମାଉତି। ବଦିଆ ବଦ ମାତ ଦୋଲ କରତି, ଆମ ତାଙ୍ଗେ ଦିଟା କାଇ ଦେଇଦବୁ ହେଲା। ଆତେ ମୋ ସାଙ୍ଗଲେ ମାତ ଭାତ ଖାଇବୁ ଦେଇତି ଦାଦା ରାନୀ। ତ ନା ବଦା ବଦି ତହିଲା ନତିଆ ଆଇତି, ତା ପାଇଁ ବି ବାଦ। ତାହା ପାଇଁ ଖଟିଆ ପାଇଁ? ଆ ସେ ଖଟିଆଟା କଣ ଖାଇବ ବା? ଆଲ ଆଉ କତିଆ ନୁହ, ନତିଆ ନତିଆ ମୋ ତାଙ୍ଗ। ଓହୋ ତଟିଆ, ହଉ ହଉ। ଆରେ ତଟିଆ, ତୋ ବୋଉ କଣ କରୁଥିଲା ବା? ମାଉସୀ ମୋ ବୋଉ ପୁରା ରାନ୍ଧୁଥିଲେ। କଣ କହିଲୁ? ବାନ୍ଧୁଥିଲା? କଣ ମୁଣ୍ଡ ବାନ୍ଧୁଥିଲା? ମାମୁଁ ଘରକୁ ଯିବ କି? ନାଇଁ ମାଉସୀ, ବାନ୍ଧୁ ନଥିଲେ, ଭାତ ରାନ୍ଧୁଥିଲେ। ହାତ ବାନ୍ଧୁଥିଲା? ଆରେ କାହାର? ତୁ ଆଗ ଦାଇ ବାଲିଲୁ, ବୋକାଲ ବା ପେଟ ଦଲିଲାନି। ଆରେ କଣ ଜଳିଗଲା ବା? ନାଇଁ ନାଇଁ, ମୁଁ ଗ୍ୟାସ ବନ୍ଦ କରିଦେଇଛି, ଆଉ କିଛି ଜଳି ପଡ଼ିଯିବନି। ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ବାଢି ଦଉଛି। ନଟିଆକୁ ମାତ ମୁଣ୍ଡା ଦବୁ, ତାକୁ ମାତ ମୁଣ୍ଡା ବାଲି ଭଲ ଲାଗେ। ଆଲେ ଆଲେ, ତ ପୋଦା ମାତ ଗୁନ୍ଦ ଗୁଡାକ ତାକୁ କ ଦଉ ତ, ତାକୁ ମାତ ମୁଣ୍ଡ ଦିଅ ମୁଣ୍ଡ। ଦେଲି ପରା ମାଛ ଗୁଣ୍ଡ, ଲୁଣିଆ ଲୁଣିଆ ପୋଡା ପୋଡା ମାଛ ଗୁଣ୍ଡ ଭଜା, ମତେ ବି ବହୁତ ଭଲ ଲାଗେ। ସେଇ କଥାଟା ଆଗରୁ କହିଥିଲେ ହେଇନଥାନ୍ତା, ଏତେ ବଡ ପାଟି କାହିଁକି କରୁଛୁ? ତତେ କହିଲ କେଲ ପିଲିଆ ଡାକ ତାରିଲାନି କି? ତତେ ତଲ ତଲେ କାଇ କାଉଛୁ? ରେ ବାପା, ନେଲୁ ନେଲୁ ଏଇ ଶୁଖିଲା ଭାତ ମୁଠା ଗିଳି ଦେ, କଣ୍ଟା ଖସିଯିବ। ଆଉ କଥା ତ କଟିଗଲା, ତାକୁ ଲିକେ ପାଲିଆଲି ଦିଅଲେ କାନି ଦେବି। ହଁ ମୁଁ ସେଇ ପାଣି କହୁଛି, କାନି ନୁହେଁ। ତୁ ବାପା ତ ଘରେ ରହୁନାହାନ୍ତି, ତୁ ବୋଉକୁ ତ ଶୁଣାଯାଉନି, ତା ସାଙ୍ଗେ ବକ ବକ ହୋଇ ଚିଡ଼ା ଲାଗୁଥିବ ତୁ? ଆଲେ ମୁଁ ବୋଉକୁ ପାଟିଲା ନୁହେଲେ ଆତେଲେ ତାଲିକି କୁହେ। ଆଚ୍ଛା ହଉ, ମୁଁ ଏଥିରେ ଯାଉଛି। ଆଲେ ଟିକେ ଲହଲେ ତାଙ୍ଗେ ତାଙ୍ଗେ କାଇ, ତୁ ଏଇଠି ଆମ ଗଲେ ଟିକେ ତୋଇ ପଲ।
ତାପରେ ଯାଇ ଗଲେ ପାଠ ପଲିବ ଆଉ। ହଁ ହଁ ଭଲ କଥା କହିଲୁ, ଆରେ ମାଛ ଝୋଳ ବାସନରେ ତ କେତେ ଭାତ ଖାଇଦେଲି, ଏବେ ଘରକୁ ଯାଇ ହବନି ଆଉ। ଆଲେ ଲାଦାଲାଲେ, ପିଲାଙ୍କୁ ମତାଲି ପକେଇଦେଲ, ମତା ଗୁଲା କାମୁଲି ପକେଇଲେନି। କୋଉଠି ବିଛା, ନିଜେ ଖଟ ଉପରେ ପିଲାଙ୍କୁ ଘୋଷାରି ପାରୁନ, ମତେ ଡାକୁଛ। ଆଲେ ତେ ତୋଇଲା ପିଲାଟାକୁ ତଲୁ କାଇଁ ଗୋତାଉଛୁ, ତୋ ମୁଣ୍ଡ କାମ କଲୁନି। ଆରେ ତମେ ପରା କହିଲ ବିଛା କାମୁଡ଼ିବ, ପିଲାମାନଙ୍କୁ ଘୋଷାରି ପକାଅ, ଆଉ ମୁଣ୍ଡରେ ଏଥିରେ କଣ କାମ, ହାତରେ ତ ଘୋଷାରିବି। ଓହୋ ଲାଦାଲାଲି, ଲକ୍ଷେ ହେଇତି ମୁଁ ବାହାରେ ଲଉତି, ନହେଲେ ତମ ପାଖରେ ଥିଲେ ମୋ ମୁଣ୍ଡଟା କେବେ ତୁ କଲାପ ହେଇଯାଆନ୍ତାନି। କଣ ବାଗଲପୁର ଯିବ? ଆଲେ ନାଇଁ ତାଉ, ତମେ ଯାଅ ତୋଇବ, ମୁଁ ମତାଲି ପକେଇଦେବି। ହଉ ହଉ, ମୋ ହାତଟା ଦରଜ, ମୁଁ ଘୋଷାରି ପାରୁନି। ହଁ ଖଟ ଉପରେ ବିଛାଟାକୁ ବାହାରେ ପକେଇଦବ, ମାରିବନି। ରକ୍ଷା ହେଇଗଲେ, ମାଉସୀ ଗାଣ୍ଡକୁ ଆଗ ନ ଧରି ଯଦି ମତେ ଘୋଷାରି ଦେଇଥାନ୍ତି ତାହେଲେ ତ ମୁଁ ତଳେ ପଡ଼ି ଯାଇଥାନ୍ତି, ମୁଁ ଅଣ୍ଟା ଭାଙ୍ଗି ଯାଇଥାନ୍ତି। ମୁଁ ଯାଇରି ବାବା, ଏଠୁ ପଳେଇ। କିଲେ ତୁଆଲେ ଦାଉତୁ, ବାପା ପଲା ମତାଲି ବାନ୍ଧିଲନି, ଆଉ କଲା ମତା କାମୁଲିବେ। ନାଇଁ ନାଇଁ, ଡେରି ହେଲେ ପରେ ମୋ ବାପା ବାଡ଼ିବି, ମୁଁ ଯାଉଛି, ତୁ ଶୋଇପଡ଼ୁ। ଆଲେ ତୁ ପଲା ତଉଥିଲେ ବହୁତ ତାଇତି ବୋଲି ତାଲି ପାଲି ବୋଲି, ଆଉ ପୁଣି ଦାଉତୁ ତଲ, ଆଲେ ତୋଲ ତାହେଲେ କଥା ହଉଥିଲେ ଠିକ ଲାଗେ। ଆଉ ନାଇଁ, ମୋ ପେଟରୁ ଅଧା ହଜମ ହେଇଗଲାଣି, ମୁଁ ଏଥର ଚାଲି ଚାଲି ନୁହଁ, ଦୌଡ଼ି ଦୌଡ଼ି ପଳେଇବି। ଆଲେ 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 ଲତିଆ ତୁଲୁ, ଆଲେ ତା ବହିତ ନେଇକି ତାହେଲେ। ତେବେ ସାଙ୍ଗମାନେ ଡାଉନଲୋଡ଼ କରିବାକୁ ଭୁଲିବେନି ହେଲୋ ଆପ୍ଲିକେସନ୍କୁ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।